ଶୀତ ଆଗମନରେ ଚିଲିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ସହ ବିଦେଶୀ ପକ୍ଷୀଙ୍କୁ ଦେଖି ଖୁସି ହେଉଛନ୍ତି ପର୍ଯ୍ୟଟକ। ଏସିଆ ମହାଦେଶର ଏହି ସର୍ବବୃହତ୍ ଲୁଣି ହ୍ରଦର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବିଦେଶରୁ ମଧ୍ୟ ଆସୁଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ନୀଳାମ୍ବୁ ଚିଲିକା ମଝିରେ ରହିଛି ମା କାଳିଜାଇଙ୍କ ମନ୍ଦିର, ଯାହା ଯାତ୍ରୀଙ୍କ ଆକର୍ଷଣର ମୁଖ୍ୟ କେନ୍ଦ୍ର। ଏଠି ମାଛ ମାରିବା ସହ ଜଳ କ୍ରୀଡ଼ା ଓ ବିଦେଶୀ ପକ୍ଷୀଙ୍କୁ ଦେଖିବାର ମଜା କିଛି ଅଲଗା। ସବୁ ଫ୍ୟାମିଲି ଟ୍ରିପ୍ରେ ଆସୁଛୁ ତ ଛୁଆବେଳୁ ସବୁବେଳେ ଶୁଣିଛୁ କାଳିଜା, ବହୁତ ଥର ଆସିଛୁ ବି, ତ ଏଥର ଗୋଟେ ନୂଆ ଏକ୍ସପିରିଏନ୍ସ ଆମର। ତ ଏଠି ଏବେ ଆମେ ୱାଟର୍ ରାଇଡ୍ସ କଲୁ, ତାପରେ ଆମେ କାଳିଜାଇ ଯିବୁ, ନାରାୟଣୀ ବଗ ଯାହା ବି ଆଖପାଖ ଅଛି ସେସବୁ ଭ୍ରମଣ କରିବୁ ଆଉ ଏନ୍ଜୟ କରିବୁ। ଚିଲିକା ତ ଆଗରୁ ବହୁତ ଥର ଆସିଛି, ଏଥର ୱାଟର୍ ସ୍ପୋର୍ଟସ୍ଟା ଶୁଣିଲି ଆସିଲି ଭଲ ଲାଗିଲା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚିଲିକା ଆସିଲେ ଫଟୋ ଭଲ ଆସେ, ଫେସବୁକ୍ ହ୍ୱାଟ୍ସଆପ୍ ଡିପି ଚେଞ୍ଜ ହୁଏ। ଆଣ୍ଡ ନଳବଣ ଅଛି ପାଖରେ, ଆମ କାଳିଜାଇ ଅଛି, ସେ ବି ଯିବ। ଗୋଟେ ଆମର ବୋଟ୍ରେ ଗଲେ ସେଟା ଗୋଟେ ରୋମାଞ୍ଚକ ଗୋଟେ ଲାଗେ, ଭଲ ଲାଗେ, ସେଇଟା ବହୁତ ଆଟ୍ରାକ୍ଟିଭ ଲାଗେ ସେଇଟା। ଆଣ୍ଡ ଚିଲିକାର ଯେଉଁ ପରିବେଶ ଥାଏ, ଚଢ଼େଇମାନେ ଥାଆନ୍ତି, ତା'ର ପରିବେଶ ଆଣ୍ଡ ସିନ୍, ସବୁ ସିନେରୀ ଭଲ ଲାଗେ। କରୋନା ମହାମାରୀ ପାଇଁ 2 ବର୍ଷ ହେବ ବନ୍ଦ ଥିଲା ଏହି ପର୍ଯ୍ୟଟନ ସ୍ଥଳ। ଚଳିତ ବର୍ଷ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପୂର୍ବ ଅପେକ୍ଷା ସଂଖ୍ୟା କମ୍ ରହିଛି। ତେବେ କୋଭିଡ୍ ନିୟମ ଅନୁଯାୟୀ ସ୍ୱଳ୍ପ ସଂଖ୍ୟକ ପର୍ଯ୍ୟଟକଙ୍କୁ ଡଙ୍ଗାରେ ନିଆଯାଉଥିବା କହିଛନ୍ତି ମା କାଳିଜାଇ ମୋଟରବୋଟ୍ ଆସୋସିଏସନ୍ର ସମ୍ପାଦକ। ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ବର୍ତ୍ତମାନ କୋଭିଡ୍-19 ସକାଶେ ଆମେ ବ୍ୟବସାୟ ହରା ହୋଇଛୁ, କିନ୍ତୁ ଗତ 2 ବର୍ଷ ତୁଳନାରେ ଏହି ବର୍ଷ ଯାତ୍ରୀମାନଙ୍କର ସଂଖ୍ୟା କେତେକାଂଶରେ ସେତେ ତ ବୃଦ୍ଧି ହେଇନି, କେତେକାଂଶରେ ଭୟଭୀତ ଭିତରେ ଆସୁଛନ୍ତି, କିନ୍ତୁ କୋଭିଡ୍ ନୀତି ନିୟମ ମାନି ଆମେ ଚିଲିକା ଗର୍ଭରେ ଥିବା ସବୁ ଦର୍ଶନୀୟ ସ୍ଥାନମାନଙ୍କୁ ଦର୍ଶକମାନଙ୍କୁ ନେଇ ଆମ ଯାତ୍ରୀବାହୀ ଡଙ୍ଗାରେ ତାଙ୍କୁ ମନମୁଗ୍ଧ କରିକି ଫେରଉଛୁ। ଶୀତ ଋତୁର ଆଗମନ ହେଲେ ସମସ୍ତେ ଆମେ ଜାଣିଛେ ପର୍ଯ୍ୟଟକଙ୍କ ଭିଡ଼ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ତୀର୍ଥସ୍ଥାନମାନଙ୍କରେ ପର୍ଯ୍ୟଟକମାନଙ୍କୁ ଦେଖିବାକୁ ମିଳେ। ଏଇ ଆମେ ଯେଉଁ ଆସି ପହଞ୍ଚିଛୁ ଚିଲିକାର ପାନ୍ଥ ନିବାସ, ଯେଉଁଠି ବଡ଼କୁଳ ପାନ୍ଥ ନିବାସ ଗୋଟିଏ ହେଉଛି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ, ସେ ପର୍ଯ୍ୟଟନସ୍ଥଳୀକି ଲୋକମାନଙ୍କର ପର୍ଯ୍ୟଟକମାନଙ୍କର ଭିଡ଼ ଲାଗେ ଏଇ ଶୀତ ଋତୁର ଆଗମନକୁ। ଚିଲିକାରେ ବେଶ୍ ଏନ୍ଜୟ ଉପଭୋଗ କରନ୍ତି, ବିଦେଶାଗତ ପକ୍ଷୀ ହେଉ ମା କାଳିଜାଇ ମନ୍ଦିର ମଧ୍ୟ ହେଉ, ସେମାନେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ, ମାନସିକ ପୂରଣ ହେବା ପାଇଁ ମା ଭଗବତୀ ହେଉ କି ନାରାୟଣୀ ହେଉ କି ମା କାଳିଜା ହେଉ ଦର୍ଶନ କରନ୍ତି ଏବଂ ଖୁସ୍ ବେଶୀ ଆନନ୍ଦ ହୁଅନ୍ତି ବୋଲି ଯାହା ଆମକୁ ପର୍ଯ୍ୟଟକମାନେ କହୁଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।